ଅନେକ ହୃଦଗ୍ରାହୀ ମନମୁଗ୍ଧକର କବିତାର ସ୍ରଷ୍ଟା, ପଦ୍ମଭୂଷଣ, ସରସ୍ୱତୀ ସମ୍ମାନ, କବୀର ସମ୍ମାନ, ସାରଳା ସମ୍ମାନ, ବିଶ୍ୱ ସମ୍ମାନ ପରି ଅନେକାନେକ ସମ୍ମାନରେ ବିଭୂଷିତ ଆଧୁନିକ କବିତାର ମୁକୁଟବିହୀନ ସମ୍ରାଟ ବରେଣ୍ୟ କବି ରମାକାନ୍ତ ରଥ ଏହି ମାସ 13 ତାରିଖ ଦିନ 90 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଓଡ଼ିଶାର ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସୁସ୍ଥ, ସବଳ ଓ ସକ୍ରିୟ ରଖନ୍ତୁ। ତାଙ୍କୁ ଜନ୍ମଦିନ ପାଇଁ ଅନେକ ଶୁଭେଚ୍ଛା ସହ ଚୌକାଠର ଏହି ବିଶେଷ ପ୍ରତିବେଦନ ନିଶ୍ୱାସର କାରୁକାର୍ଯ୍ୟ ଓ ତାଙ୍କର କବିତା ଶ୍ରୀରାଧା 15। ମୁଁ ଥିବା ଜାଗାରେ ଯେତେ ମେଘ ଥିଲା, ଫୁଙ୍କି ଉଡ଼େଇ ଦେଲି ସମୟର ସେ ପାଖକୁ। ମୋ ଭିତରେ ତୋର ଯାହା ଥିଲା, ତା ବତାସରେ ଉଡ଼ି ଉଡ଼ି ଫେରି ଆସିଲି ତୋ ପାଖକୁ। ଆଉ କୋଉଠି ନୁହେଁ ଏଇ କାନ୍ଥରେ ତୋ ପାଖେ ଲଗାଲଗି ହୋଇ ରହିବାକୁ। ମୁଁ ଥିବା ଜାଗାରେ ଯେତେ ମେଘ ଥିଲା, ଫୁଙ୍କି ଉଡ଼େଇ ଦେଲି ସମୟର ସେ ପାଖକୁ। ଭାବର ବାହକ ହେଉଛି ଭାଷା। ଜଣକର ଭାବକୁ ଭାଷା ବହନ କରି ଅପର ବ୍ୟକ୍ତି ପାଖରେ ପହଞ୍ଚେଇଥାଏ। ଏବଂ ନୀରବତା ବି କମ୍ ଶକ୍ତିଶାଳୀ ନୁହେଁ, ବରଂ ଭାଷାଠାରୁ ବି ବହୁଗୁଣ ଅଧିକ ଶକ୍ତିଶାଳୀ ଅବ୍ୟକ୍ତ ଭାବକୁ ବ୍ୟକ୍ତ କରିବା ପାଇଁ। ବିଜ୍ଞମାନଙ୍କର ଭାଷା ହେଉଛି ନୀରବତା, ଅଜ୍ଞମାନଙ୍କର ଭାଷା ବି ନୀରବତା। କିନ୍ତୁ ଏହି ଦୁଇ ନୀରବତା ବି ଭିନ୍ନ ଭିନ୍ନ ପ୍ରକାରର। ବିଜ୍ଞମାନଙ୍କର ନୀରବତା ହେଉଛି ପ୍ରଜ୍ଞା, ଯାହା ଜ୍ଞାନର ସ୍ୱରୂପ, ଏବଂ ଅଜ୍ଞମାନଙ୍କର ନୀରବତା ହେଉଛି ପ୍ରକୃତି, ଯାହା ଜ୍ଞାନର ଭଣ୍ଡାର। ଶ୍ରୀରାଧା କବିତା, ଯାହା କବି ରମାକାନ୍ତ ରଥଙ୍କୁ ପ୍ରସିଦ୍ଧିର ଶିଖରରେ ପହଞ୍ଚେଇ ପାରିଛି, ସେହି ସବୁ କବିତାମାନଙ୍କୁ ରାଧାଙ୍କର ନୀରବତା ହିଁ ମୁଖରିତ କରିଛି, ଯୋଉ ନୀରବତାର ସ୍ୱର ପୁରାଣ ବା କିମ୍ବଦନ୍ତୀରେ ନାହିଁ। ରମାକାନ୍ତ ରଥଙ୍କ ଶ୍ରୀରାଧା କବିତାରେ ରାଧାଙ୍କର ନୀରବତା ହିଁ ପ୍ରଗଳ୍ଭ ହୋଇ ଉଠିଛି, ପାହାଡ଼ର ଶିଖରରୁ ଝରି ଆସୁଥିବା ଝରଣା ପରି। ନିଶ୍ୱାସର କାରୁକାର୍ଯ୍ୟର ତ୍ରୟୋବିଂଶ ସଂସ୍କରଣରେ ଶ୍ରୀରାଧା 15। ଚୁମା ଦେଲେ ଦିଅ, କିନ୍ତୁ ଭାବ ଯଦି ଆମେ ବହୁତ ଆଗରୁ ଭେଟିଥାନ୍ତୁ ପରସ୍ପରେ। ଓଠରେ ଉତ୍ତାପ ପାଇଁ ଟିକିଏ ସମୟ, ଆଜି କଣ ମାଗୁଥାନ୍ତୁ ସମୟ ପାଖରେ। ଚୁମା ଦେଲେ ଦିଅ, କିନ୍ତୁ ଭାବ ଯଦି ଆମେ ବହୁତ ଆଗରୁ ଭେଟିଥାନ୍ତୁ ପରସ୍ପରେ। ଓଠରେ ଉତ୍ତାପ ପାଇଁ ଟିକିଏ ସମୟ, ଆଜି କଣ ମାଗୁଥାନ୍ତୁ ସମୟ ପାଖରେ। ପାଖେ ପାଖେ ସ୍ୱର ଶବ୍ଦ ନଥିବା ଏପରି ରହସ୍ୟ ଥାନ୍ତା, ଯାର ସୀମାନ୍ତ ଛୁଇଁଲେ କୁଳୁ କୁଳୁ ଶୁଭୁଥାନ୍ତା ପ୍ରଥମ ପ୍ରେମର ପ୍ରଥମ ଅସ୍ଥିର ଭାଷା। ଶବ୍ଦ ସବୁ ଖାପ ଛଡ଼ା, କିନ୍ତୁ ସବୁରି ଭିତରେ ଥାନ୍ତା କେତେ ଅର୍ଥ ଥିବା ଅଧୈର୍ଯ୍ୟତା ମରିବା ବେଳର। ପାଖେ ପାଖେ ସ୍ୱର ଶବ୍ଦ ନଥିବା ଏପରି ରହସ୍ୟ ଥାନ୍ତା। ତମେ ଯଦି କଥା ଦେଇ ନ ଆସନ୍ତ କେଉଁ ରାତିରେ, ମୁଁ ଯଦି ରହିଯାନ୍ତି ମୋର ବୈଧବ୍ୟ ବାହୁନି କାନ୍ଦୁଥିବା ମୁହୂର୍ତ୍ତଙ୍କ ଗହଣରେ। ତମେ ଯଦି କଥା ଦେଇ ନ ଆସନ୍ତ କେଉଁ ରାତିରେ, ମୁଁ ଯଦି ରହିଯାନ୍ତି ମୋର ବୈଧବ୍ୟ ବାହୁନି କାନ୍ଦୁଥିବା ମୁହୂର୍ତ୍ତଙ୍କ ଗହଣରେ। ସେମାନେ ନିଶ୍ଚିହ୍ନ ହେଇଯାଉଥାନ୍ତେ ଦୀର୍ଘ ନିଶ୍ୱାସରେ ଭୋର ଆଲୁଅରେ। ତେବେ ବି ମୁଁ ଆରଦିନ ନ ରାଗି ନ ରୁଷି, ମୋ କପାଳ ବକ୍ଷସ୍ଥଳ ଯୌବନର ଦିଗ୍ବିଦିଗକୁ ସଜାଇ ଦିଅନ୍ତି ସୃଷ୍ଟି ଯାକର ଫୁଲରେ। ମନକୁ ବୁଝାନ୍ତି ତମେ ଯେତେବେଳେ ତମେ ନାହଁ ବୋଲି ଲାଗୁଥିବା ସମୟରେ ଖୁବ୍ ପାଖେ ପାଖେ ଥାଅ। ତେଣୁ କଣ ଯାଏ ଆସେ ମାତ୍ର ରାତିକର ଲକ୍ଷ୍ୟ ଭ୍ରଷ୍ଟତାରେ। ମନକୁ ବୁଝାନ୍ତି ମୋ କପାଳ ବକ୍ଷସ୍ଥଳ ଯୌବନର ଦିଗ୍ବିଦିଗକୁ ସଜାଇ ଦିଅନ୍ତି ସୃଷ୍ଟି ଯାକର ଫୁଲରେ। ଆମେ କିନ୍ତୁ ପରସ୍ପର ଭେଟିଲୁ ବହୁତ ଡେରିରେ। ଆମେ କିନ୍ତୁ ପରସ୍ପର ଭେଟିଲୁ ବହୁତ ଡେରିରେ। ଆମର ସବୁ ପ୍ରତ୍ୟାଶାର ସର୍ବଶେଷ ବେଳ ରତରତ ସମୟରେ। ତେଣୁ ତମେ ଥରେ ନ ଆସିଲେ ମୋ ଆଖିରୁ ଲୁହ ନୁହେଁ, ଅବଶିଷ୍ଟ ଆୟୁଷର ଖଣ୍ଡ ବିଖଣ୍ଡିତ ଅହଙ୍କାର ବୋହିଯାଏ।
ଆମେ କିନ୍ତୁ ପରସ୍ପରେ ଭେଟିଲୁ ବହୁତ ଡେରିରେ। ଆମର ସବୁ ପ୍ରତ୍ୟାଶାର ସର୍ବଶେଷ ବେଳ ରତ ସମୟରେ। ଆଗକୁ କେବଳ ସରି ସରି ଆସୁଥିବା ସମୟ, ସେଥିରେ ମୁଁ ଯିବି ମୋ ଚମଡ଼ାର ଗ୍ରୀଷ୍ମ ଋତୁରେ। ଆଗକୁ କେବଳ ସରି ସରି ଆସୁଥିବା ସମୟ, ସେଥିରେ ମୁଁ ଯିବି ମୋ ଚମଡ଼ାର ଗ୍ରୀଷ୍ମ ଋତୁରେ। ମୁଁ ଏକା ଏକା ରହିବାର ଖରା ବେଳ ସାରା ଶାଗୁଣା ମାନଙ୍କ ଡେଣା ଛାଇ ପଡ଼ି କଳା ଅସୁନ୍ଦର ଛୋଟ ଛୋଟ ଈର୍ଷା ବାଟେ। ବହୁଦିନୁ ଖଣ୍ଡିଆ ଖାବରା ଉତ୍ତେଜନା ମାନଙ୍କ ଭିତରେ, ଏପରି ଶବ୍ଦଙ୍କ ଭିତରେ ଯାହା ହୁଲସ୍ତୁଲ ହୋଇ ଯାଉଥିବେ ନିହାତି ମାମୁଲି ଭାବେ ଦେହ ଥରିଗଲେ। ଆଗକୁ କେବଳ ସରି ସରି ଆସୁଥିବା ସମୟ, ସେଥିରେ ମୁଁ ଯିବି ମୋ ଚମଡ଼ାର ଗ୍ରୀଷ୍ମ ଋତୁରେ। ଲୋକ ଗହଳିରେ ଯିବି, ଖଞ୍ଜି ଦେଉଥିବି ମୋ ଓଠରେ ଚାହିଦା ଅନୁଯାୟୀ ହସ ବା ଉତ୍ତରଟିଏ। ଯଦିଓ ମୁଁ ଜାଣିଥିବି ତମେ କେବେ ଆସିବନି ମୋ ଓଠରେ ଚୁମା ଦେବା ପାଇଁ। ଲୋକ ଗହଳିରେ ଯିବି, ଖଞ୍ଜି ଦେଉଥିବି ମୋ ଓଠରେ ହସ ବା ଉତ୍ତରଟିଏ ଚାହିଦା ଅନୁଯାୟୀ। ମୁଁ ସବୁ ଜାଣିଛି ମୋର ଶ୍ୟାମବର୍ଣ୍ଣ ପ୍ରିୟତମ, ମୁଁ ସବୁ ଜାଣିଛି ମୋର ଶ୍ୟାମବର୍ଣ୍ଣ ପ୍ରିୟତମ। ଜାଣେ କ୍ରମେ କ୍ରମେ ତମେ କୃଷ୍ଣବର୍ଣ୍ଣ ହୋଇଯିବ, ତାପରେ ଅଦୃଶ୍ୟ ହେବ, ନିରାକାର ହେବ। ଓ ମୁଁ ଯେତେ ନିରେଖି ଚାହିଁଲେ ତମ କଟାକ୍ଷ ଓ ହସ ନ ଦିଶିବ। ମୁଁ ସବୁ ଜାଣିଛି ମୋର ଶ୍ୟାମବର୍ଣ୍ଣ ପ୍ରିୟତମ। ମୁଁ ଜାଣିଛି ପ୍ରିୟତମ, ସମୟର ମାନେ କଣ। ମୋର ଅସହାୟ ନିଷ୍ଫଳ ଆତ୍ମାରେ ତମେ ନଥିବାର ପ୍ରତିବିମ୍ବ ପଡୁଥିବ ଏକାନ୍ତରେ ମଧୁଯାମିନୀରେ। ମୁଁ ସବୁ ଜାଣିଛି ମୋର ଶ୍ୟାମବର୍ଣ୍ଣ ପ୍ରିୟତମ। ଜାଣେ କ୍ରମେ କ୍ରମେ ତମେ କୃଷ୍ଣବର୍ଣ୍ଣ ହୋଇଯିବ, ତାପରେ ଅଦୃଶ୍ୟ ହେବ, ନିରାକାର ହେବ, ଅଦୃଶ୍ୟ ହେବ, ତାପରେ ନିରାକାର ହେବ।